ବନ୍ଧୁକଣ ବିରଳ ମହାଶିବରାତ୍ରୀ ଶହେ ଏକ ବର୍ଷ ପରେ ଏଥର ପଡ଼ିବା ପାଇଁ ଯାଉଛି ଅଦ୍ଭୁତ ମହା ସଂଯୋଗ ଘଟିବ ଛଅଟି ରାଶିଙ୍କୁ ମିଳିବ ଅତ୍ୟନ୍ତ ଶୁଭଫଳ ଏ ମହାଶିବରାତ୍ରୀ ପରଠାରୁ ଏ ଛଅଟି ରାଶିଙ୍କ ଉପରେ ଧନର ବର୍ଷା ହେବା ପାଇଁ ଯାଉଛି ଭଗବାନ ଭୋଳାନାଥଙ୍କୁ ଦେବଙ୍କ ଦେବ ମହାଦେବ ଶଙ୍କର ନୀଳକଣ୍ଠ ଭୋଳା ବାବା ଭୋଳା ଭଣ୍ଡାରୀ ଭୋଳାନାଥ ଶିବ ଶଙ୍କର ବିଶ୍ୱନାଥ ମହେଶ୍ୱର ଯେପରି ଅନେକ ନାମରେ ଜଣାଯାଇଥାଏ କୁହାଯାଏ କି ମନ ଶରୀର ଏବଂ ପୁରା ଶ୍ରଦ୍ଧାରେ ଯିଏ ଭୋଳାନାଥଙ୍କର ପୂଜା ଆରାଧନା କରିଥାଏ ମହାଶିବରାତ୍ରି ଦିନ ବିଶେଷ ଭାବରେ ତାକୁ ମନବାଞ୍ଛିତ ଫଳ ମିଳିଥାଏ ଭଗବାନ ଭୋଳାନାଥ ନିଜ ଭକ୍ତର ଦୁଃଖ କଷ୍ଟ ଏବଂ ସମସ୍ୟାର ସଂହାର କରିଥାନ୍ତି ବନ୍ଧୁକ ଭଗବାନ ଶିବଙ୍କ ଆରାଧନାର ବିଶେଷ ପୂଜା ହେଉଛି ମହାଶିବରାତ୍ରୀ ଯଦି କହିବା ଏ ଦିନ ଆପଣ ଭଗବାନ ଶିବଙ୍କର ପୂଜା କରନ୍ତି ତ ବିଶେଷ ଭାବରେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ ଏବର୍ଷର ମହାଶିବରାତ୍ରୀ ଅଠର ଫେବୃଆରୀ ଦୁଇ ହଜାର ତେଇଶରେ ପଢ଼ିବା ପାଇଁ ଯାଉଛି ଯଦି ବିଶେଷ ଭାବରେ କହିବା କି ଏଥର କେତେ ବର୍ଷ ପରେ କେତେ ସାରା ଗ୍ରହଙ୍କର ଦୁର୍ଲଭ ମହାସଂଯୋଗ ମଧ୍ୟ ବନୁଛି କାରଣ ଏ ଦିନ ଭଗବାନ ମହାଦେବଙ୍କର ବିଶେଷ ଭାବରେ ପୂଜା କରାଯାଏ ମହାଶିବରାତ୍ରୀ ଆସିବା ପୂର୍ବରୁ ସବୁ ଆୟୋଜନ ବା ପ୍ରସ୍ତୁତିର ଆରମ୍ଭ ମଧ୍ୟ ହୋଇଥାଏ ଭକ୍ତମାନେ ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରି ଭୋଗ ଉପବାସ କରନ୍ତି ଓ ଶିବଲିଙ୍ଗରେ ଜଳାର୍ଘ୍ୟ ଅର୍ପଣ କରନ୍ତି ଆଉ ବିଶେଷ ମନସ୍କାମନାକୁ ପୂରା କରିବା ପାଇଁ ଆଶୀର୍ବାଦ ମଧ୍ୟ ମାଗିଥାନ୍ତି ଭଗବାନ ଭୋଳାନାଥଙ୍କୁ ହିନ୍ଦୁ ଧର୍ମରେ ବହୁତ ହିଁ ମହତ୍ଵପୂର୍ଣ୍ଣ ବୋଲି ବିଶେଷ ଭାବରେ ମନାଯାଏ ବନ୍ଧୁକ ଏବର୍ଷର ଶିବରାତ୍ରି ଫାଲଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ୁଛି ଏ ଦିନ ଶୁଭ ଯୋଗ ଯେହେତୁ ପଡ଼ୁଛି ଯାହାର କାରଣରୁ ଯଦି କହିବା ଶିବରାତ୍ରିରେ କିଛି ଲାଭ ଏସବୁ ରାଶିର ବ୍ୟକ୍ତିଙ୍କୁ ବିଶେଷ ଭାବରେ ମିଳିବ ତ ଏ ବର୍ଷର ମହାଶିବରାତ୍ରିରେ ଏମିତି ଚାରୋଟି ଗ୍ରହ ଏକା ସାଙ୍ଗରେ ଆସୁଛନ୍ତି ଅର୍ଥାତ୍ ଯଦି କହିବା ମକରରେ ବୁଦ୍ଧ ମଙ୍ଗଳ ଶୁକ୍ର ଏବଂ ଶନିଙ୍କର ଜ୍ୟୋତି ମଧ୍ୟ ବନୁଛି ଯାହାର କାରଣରୁ ଏବର୍ଷର ମହାଶିବରାତ୍ରୀ ଆହୁରି ଖାସ୍ ହେବା ପାଇଁ ଯାଉଛି ଏ ମହାଶିବରାତ୍ରୀ ସର୍ବସିଦ୍ଧି ସହିତ ଅମୃତସିଦ୍ଧି ଯୋଗ ମଧ୍ୟ ନେଇକି ଆସୁଛି କେତେ ସାରା ଯୋଗ ମଧ୍ୟ ବିଶେଷ ଭାବରେ ବନୁଛି ଏଥର ଶିବରାତ୍ରିରେ ବିଶେଷ ଲାଭକାରୀ ବୋଲି ମଧ୍ୟ ମନାଯାଇଅଛି ଏ ଶିବରାତ୍ରିର ତିଥି ଅଠର ଫେବୃଆରୀ ଶନିବାରରେ ବିଶେଷ ଭାବରେ ହେବ ତା ସହିତ ଯଦି କହିବା ଏ ଶିବରାତ୍ରି ବହୁତ ହି ଅଦ୍ଭୁତକାରୀ ରହିବ ତା ସହିତ ଆପଣ ଏ ଶିବରାତ୍ରିରେ ଭଗବାନ ଭୋଳାନାଥଙ୍କର ବିଶେଷ ଭାବରେ ପୂଜା ପାଠ କରନ୍ତୁ ଏବଂ ନିଜର ବିଶେଷ ମନୋକାମନାକୁ ମଧ୍ୟ ପୂରଣ କରିପାରିବେ ଆପଣ ଏ ଶିବରାତ୍ରି ଦିନ ପୂଜା ପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ମାନ୍ୟତା ଅନୁସାରେ ଯଦି ଆପଣ ପୂଜା ବା ଏ ଦିନ ବ୍ରତ କରନ୍ତି ତ ମନ ଚାହୁଁଥିବା ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ କନ୍ୟାର ବିବାହ ଯଦି ବହୁ ସମୟ ଧରି ହୋଇପାରୁନାହିଁ ବା କୌଣସି ପ୍ରକାରର ବାଧା ଆସୁଥାଏ ତ ଆପଣ ମହାଶିବରାତ୍ରିର ବ୍ରତ ତାଙ୍କ ଦ୍ୱାରା କରନ୍ତୁ ଏହା ଫଳଦାୟୀ ମଧ୍ୟ ଅଟେ ଯଦି ଆପଣ ଏ ଦିନ ବ୍ରତ ରଖନ୍ତି ତ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଆସିଥାଏ ଏ ମହାଶିବରାତ୍ରି କେତେଗୁଡ଼ିଏ ରାଶିଙ୍କ ପାଇଁ ବହୁତ ହିଁ ଶୁଭଫଳ ରହିବ କାରଣ ଏ ମହାଶିବରାତ୍ରି ପରଠାରୁ କିଛି ରାଶିଙ୍କ ଉପରେ ଭଗବାନ ମହାଦେବଙ୍କର ବିଶେଷ ଆଶୀର୍ବାଦ ବନିକି ରହିବ କହି ରଖୁଛୁ କି ଏ ମହାଶିବରାତ୍ରି ଦିନ মহাদেব আশীর্বাদ কিছু রাশিঙ্ যেহেতু রুচি তো এদিন শনি শুক্র মঙ্গল এবং বুধ মকর রাশি যেহেতু বিরাজমান রবে তো এসে যদি কিছু বিশেষ শুভ সংযোগ মধ্য বনুচি। তো এ রাশি মানে এবার নিজের দুই গুনা লাভ পাই দেখবে ତ ଚାଲନ୍ତୁ ଏବେ ଜାଣିବା ସେ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏମାନଙ୍କୁ ନିଜ ଜୀବନରେ କ'ଣ ସବୁ ପରିବର୍ତ୍ତନ ମହାଶିବରାତ୍ରିରେ ଦେଖିବାକୁ ମିଳିବ ଆଉ କେଉଁ ପ୍ରକାରର କୃପା ମହାଶିବରାତ୍ରି ଦିନଠାରୁ ଆପଣଙ୍କୁ ବିଶେଷ ଭାବରେ ମିଳିବା ପାଇଁ ଯାଉଛି ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ଟା କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନମ୍ବର ୱାନ୍ ବୃଷ ରାଶି বৃষ ৰাশিৰ ব্যক্তিবিশেষ ওপৰত যদি আমি এই ৰখিবা ত ভোলানাথৰ কৃপা মহাশিবৰাত্ৰি দিন আপোনাৰ বিশেষ ভাৱে বনুৰি আপোনাৰ বিচেচ ধন প্ৰাতি কৰবে ইনকমৰে আপোনালোকৰ জবৰদস্ত বৃদ্ধি দেখিব ধনৰে মালামাল হবাৰো আপোনালোক কে ৰ পাৰিব নাই কোনো বিজনেছ বেপাৰ যদি আপোনালোকৰ চলুছে ত আপোনাক দুই গুণ ধন লাভ হ'ব যদি চাকি আপোনাৰ কৰ ত চাকিৰি বৃদ্ধি দেখিব মাহদেৱৰ কৃপাৰু আপোনাৰ বৈবাহিক জীৱনৰে বিশেষ ভাৱে খুচি দেখিব বিবাহৰে যদি আপোনালোকৰ ডেৰী হ'ব বিবাহৰ যোগ মধ্য আপোনাৰ বনি যাব নম্বৰ টু সিংহৰাশিহৰাশি ব্যক্তিশেষি আমি কৰি ৰখিব এই বৰ্ষৰ মহাশিৱৰাত্ৰিপৰঠ ভগৱান ভোলানাথৰ বিচেষ কৃপা আপোনাৰ বৰষা যাওঁ মহশিবৰাত্ৰিপৰঠ আপোনাৰ ମାଲାମାଲ ଧନରେ ହୋଇଯିବେ ତା' ସହିତ ସ୍ଵୟଂ ମହାଦେବଙ୍କ କୃପାରୁ ଏବେ ଆପଣଙ୍କର ଭାଗ୍ୟ ବିଶେଷ ଭାବରେ ଚମକିବାକୁ ଯାଉଛି ଯଦି ଆପଣ ଏ ସମୟରେ ନୂଆ ବିଜନେସ୍ର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ନୂଆ ଚାକିରିରେ ପ୍ରମୋସନ୍ ବିଶେଷ ଭାବରେ ଚାହୁଁଛନ୍ତି ତ ସେଥିରେ ବୃଦ୍ଧି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ମହାଦେବଙ୍କ କୃପାରୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଧନର ନୂଆ ନୂଆ ଲାଭ ହେବ ପୁରୁଣା କାର୍ଯ୍ୟ ଆପଣଙ୍କର ବିଶେଷ ଭାବରେ ହୋଇଯିବ ଯାହା ଅନେକ ଦିନ ଧରି ପଡ଼ିକି ରହିଥିଲା ତା ସହିତ ନୂଆ ନୂଆ ଅବସର ମିଳିବ ଘର ପରିବାରରେ ଆପଣଙ୍କୁ ସୁଖ ମଧ୍ୟ ଦେଖିବାକୁ ମିଳିବ ଯାହାକିଛି ବି ପ୍ରୋବ୍ଲେମ୍ ଥିଲା ତାହା ସବୁଦିନ ପାଇଁ ଦୂର ମଧ୍ୟ ହୋଇଯିବ ମହାଦେବଙ୍କ କୃପାରୁ ଏବେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି ବଡ଼ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ପାଇବେ ବୈବାହିକ ଜୀବନ ସୁଖମୟ ମଧ୍ୟ ହେବ ନମ୍ବର ଥ୍ରୀ କନ୍ୟାରାଶି କନ୍ୟାରାଶିର ବ୍ୟକ୍ତିବିଶେଷମାନେ ଏବେ ଆପଣଙ୍କର ଭାଗ୍ୟ ଦୁଇଗୁଣା ଚମକି ଉଠିବ ମହାଦେବଙ୍କ କୃପାରୁ ଆପଣଙ୍କୁ ଶିବରାତ୍ରି ପରଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବିଶେଷ ଭାବରେ ସୁଧାର ଦେଖିବାକୁ ମିଳିବ ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ ଆପଣ ପ୍ରୟାସ କରିବେ ମହାଦେବଙ୍କର ପୁରା କୃପା ଆପଣଙ୍କ ଉପରେ ବର୍ଷିବ ମହାଦେବଙ୍କ କୃପାରୁ ଆପଣଙ୍କୁ ଧନର ମଧ୍ୟ ବିଶେଷ ଲାଭ ହେବ ଜମିବାଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିବ ତା ସହିତ ନମ୍ବର ଫୋର୍ ତୁଳାରାଶି ତୁଳାରାଶିର ବ୍ୟକ୍ତିବିଶେଷମାନେ ଯଦି କହିବା ଆପଣଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ଏବେ ବର୍ଷା ହେବା ପାଇଁ ଯାଉଛି ଅନେକ ଜାଗାରୁ ଯଦି କହିବା ଆପଣଙ୍କୁ ଧନର ହିଁ ଲାଭ ହେବ তাৰ সৈতে বিজনেছ ৰে বৃদ্ধি দেখিব কোনো বড় কম্পানীৰু আপোনাক জব অফৰ আচিব ঘৰ পাৰিবাৰ সকাৰক মাহল দেখিব নোৱাৰ ঘৰ নোৱাৰি বা নোৱাৰ গাড়ী আপোনাৰ কি পাৰি নম্বৰ ফাইভ কুম্ভৰাশি কুম্ভৰাশিৰ ব্যক্তিবিশেষ মানে যদি কয় আপোনাক ভোলানাথৰ কৃপাৰ মাশিবৰাত্ৰিপৰ ঠাৰ অনেক জাগাৰু ধনৰ বিচেষ লাভ দেখিব আয়ে আপোনাৰ জবৰদস্ত লাভ হ'ব ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ ବ୍ୟାଙ୍କରେ ଆପଣଙ୍କର ଲୋନ୍ ସାଂସନ୍ ହେବ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଘର ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ ଘରେ ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମଙ୍ଗଳ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ ଅବିବାହିତ ଯୁବକ ଯୁବକଙ୍କ ପାଇଁ ବିବାହର ବିଶେଷ ପ୍ରସ୍ତାବ ଆସିବ ତେବେ ବନ୍ଧୁକ ଏହା ଥିଲା ସେ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏ ମହାଶିବରାତ୍ରି ପରଠାରୁ ବଦଳିବା ପାଇଁ ଯାଉଛି ତେବେ ଆପଣଙ୍କର ଯଦି ଏହା ଭିତରୁ କେଉଁ ବି ରାଶି ହୋଇଥାଏ ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ ଧନ୍ୟବାଦ